ଗତ 25/3/2025 ତାରିଖରେ ଫକୀରପୁରରେ ପୁଷ୍ପାବତୀ ନାଥ ସ୍ୱାମୀ ପ୍ରଫୁଲ୍ଲ ନାଥ ସନ୍ଧ୍ୟାବେଳେ ରାତି 9ଟା ବେଳେ ଆସି ରିପୋର୍ଟ କରିଥିଲେ ଯେ ଦିନ 2ଟା ସମୟରେ ତାଙ୍କ ଘରକୁ 4 ଜଣ ଆସିକି ଅଜଣା ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଥିଲେ ଏବଂ ହଠାତ୍ ଜଣେ ବାହାରେ ରହିଲା, 3 ଜଣ ମୁଖା ପିନ୍ଧି ତାଙ୍କ ଘର ଭିତରେ ପଶି ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରାଇକି ଗଡ଼ରେଜରୁ ସବୁ ସୁନା ଗହଣା ନେଇଯାଇଥିଲେ ବୋଲି କହି ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତ ଆନନ୍ଦପୁର ଥାନା କେସ୍ ନମ୍ବର 83 ଡେଟ୍ 25/3/25 ଆଉ ରବରି ଦଫାରେ ଗୋଟେ କେସ୍ କରିକିରି ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ଗଠନ ହେଇକି ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେମିତି କୌଣସି ଘଟଣା ଘଟିନି। ଅଭିଯୋଗକାରୀଙ୍କ ପୁଅ ରାଜେନ୍ଦ୍ର ନାଥ ତାର 10-12 ଦିନ ପୂର୍ବରୁ ସେ ସମସ୍ତ ସୁନା ଗହଣାକୁ ଚୋରି କରି ନେଇ ସେ ଅନଲାଇନ୍ ଗେମ୍ ଖେଳି ଦେଇଛି ଏବଂ ଯେତେବେଳେ କମ୍ପ୍ଲେନେଣ୍ଟ ପୁଷ୍ପାବତୀ ନାଥ ଜାଣିଲେ ପୁଅର ଏସବୁ କାଣ୍ଡ, ସିଏ ତାଙ୍କ ବାପାଙ୍କୁ ରାଗରୁ ପୁଅକୁ ବଞ୍ଚେଇବାକୁ ଯାଇ ସେ ନିଜେ ଏଇଭଳିଆ ଗୋଟେ ପ୍ଲାନିଂ କରିକି ମିଥ୍ୟା କେସ୍ ଗୋଟେ ଆନନ୍ଦପୁର ଥାନାରେ ରୁଜୁ କରିଥିଲେ ଏବଂ ସମସ୍ତ କଥା ଅଭିଯୋଗକାରୀ ଏବଂ ଅଭିଯୁକ୍ତ ରାଜେନ୍ଦ୍ର ନାଥ ମଧ୍ୟ କନଫେସ୍ କରିଛନ୍ତି। ଏହି ସଂକ୍ରାନ୍ତରେ ସେ ଯେଉଁ ନେଇକରି ଚୋରା ସୁନା ଅଳଙ୍କାର ସବୁ ଯେଉଁଠି ଦେଇଥିଲେ, ତାକୁ ମଧ୍ୟ ପୁଲିସ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ରାଜେନ୍ଦ୍ର ନାଥ, ଯିଏକି ଅଭିଯୋଗକାରୀଙ୍କ ପୁଅ ଅଟେ, ତାକୁ ପୁଲିସ ଗିରଫ କରିଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ଯେ ମନଗଢ଼ା ଅଭିଯୋଗ କରିଥିଲେ, ମିଥ୍ୟା ଅଭିଯୋଗ କରିଥିଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ? ଏଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଆଇନଗତ ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ନିଆଯିବ। ସାର୍, ସେ ଗୋଟେ ମିଥ୍ୟା କେସ୍ ଦେଇଛନ୍ତି ଆସିକି। ନିଶ୍ଚୟ ଏଇଟା ଜାଣିଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଫ୍ୟାମିଲି ଜଣେ ଚୋରି କରିଛି, ଫେର ଆସିକି ସେ ଦେଇଛନ୍ତି କେସ୍। ଏଇଟା ନିଶ୍ଚୟ ଗୋଟେ ତା ବିରୁଦ୍ଧରେ ହେବା କଥା କାର୍ଯ୍ୟ। ନିଶ୍ଚୟ ଆଇନକୁ ଯେଉଁ ମାନେ ସହ ଖେଳ ଖେଳିଛନ୍ତି ଏବଂ ପୁଲିସ ଓ ପ୍ରଶାସନର ସମୟ ଅପଚୟ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, ଏଇ ସୁନା ସବୁ କୋଉଠୁ ଉଦ୍ଧାର? ଏହି ସମସ୍ତ ସୁନା ସିଏ ବନ୍ଧକ ରଖି ଏବଂ ସେ ନିଜେ ବି କିଛି ରଖିଥିଲା ରାଜେନ୍ଦ୍ର ନାଥ, ତା ପାଖରୁ ଚେନ୍ ଆଉ ଗୋଟେ ଦୁଇଟା ମୁଦି ନିଜେ ରାଜେନ୍ଦ୍ର ନାଥ ଠାରୁ ରିକଭରି ହେଇଛି ଏବଂ ମଙ୍ଗଳସୂତ୍ର ଓ କାନଫୁଲ ଏସବୁ ଜଣେ ସଦାଶିବ ସାହୁ ବୋଲି ଜଣଙ୍କୁ ଦେଇଥିଲେ, ସେ ପଇସା ଆଣିଥିଲେ, ତାଙ୍କ ପାଖରୁ ରିକଭରି ହେଇଛି। କେତେ ଟଙ୍କା ରିକଭରି ହେଇଛି? ସମସ୍ତ ସୁନା ରିକଭରି ହେଇଯାଇଛି। ଚୋରି ଯେତିକି ଯାଇଥିଲା, ଟଙ୍କା ନାହିଁ, ସୁନା ଅଳଙ୍କାର ନାହିଁ। ଏରାଉଣ୍ଡ ସାର୍ କେତେ ୱେଟ୍ ଅଛି? କେତେ ସମସ୍ତ ଅଭିଯୋଗକାରୀ ତ 5 ଭରି କହିଥିଲେ। ଅଭିଯୋଗ ଅନୁସାରେ ଯେତିକି ହେଇଛି, ସବୁ ସମସ୍ତ ସୁନା ରିକଭରି ହେଇସାରିଛି।